অঙ্গনওয়াড়ি কর্মী এবং শিল্পীয় কলে অর্থ আত্মসাত শিশুঙ্ক পুষ্টিকর খাদ্য হড়প সহ মিছ কহি আকাউন্টরু প্রায় 50,000 টাকা উঠাণ করে অভিযোগ করেছেন গ্রামবাসী এপরি ঘটনা কেন্দ্রাপড়া জেলা ডেরাবাসী সম্বন্ধিত শিশু বিকাশ প্রকল্প কার্যালয় অধীনরে থিবা বাঘিল বাবনপুর অঙ্গনওয়াড়ি কেন্দ্রর বলি সূচনা রয়েছে শিল্পীয় নেবে 2,000 টাকা বলি ওয়ার্ড সভ্যঙ্কু মিছ কহি 2,000 টাকা বদলরে কর্মী 20,000 টাকা উঠাণ করে অভিযোগ হয়েছে খালি সেতিকি নুহে 3,000 টাকা কহি 30,000 টাকা উঠাণ করেছেন অঙ্গনওয়াড়ি কর্মী গোলাপ জেনা বলি চর্চা হচ্ছে তেবে কোণ পাই শিল্পীয়ঙ্কু 2,000 টাকা দিয়াযিব বলি প্রশ্ন করিবারু সন্তোষজনক উত্তর দেউনাহান্তি অঙ্গনওয়াড়ি কর্মী পূর্বরু গর্ভবতী প্রসূতি এবং কোমলমতি শিশুমানঙ্ক পাই আসুথিবা অন্ডা ছতুয়া হড়প করিথিবা নেই বারম্বার অভিযোগ হয়ে আসুথিবা বেলে করোনা সময়ের মধ্যে চলু করিথিবা কহিছন্তি গ্রামবাসী ওয়ার্ড মেম্বরকু মিছ কহি যুগ্ম জমা খাতারু এতে অধিক টাকা উঠাণ করিথিবা এবং তাহার হিসাব দেই পারুনথিবা তথা ডেরাবাসী শিল্পীয়ঙ্কু 2,000 টাকা কোণ পাই দিয়াযিব তাকু নেই বড় প্রশ্নবাচী সৃষ্টি হয়েছে খালি সেতিকি নুহে কেন্দ্রকু আসুথিবা পিলামানঙ্কু অধিক উপস্থাপন দর্শাই বাটমারণা করুথিবা অভিযোগ হয়েছে হেলে শিশু বিকাশ কার্যালয় তরফর কোণসি কার্যানুষ্ঠান নিয়ানো যিবা ফলরে শিল্পী এবং কর্মীঙ্ক মধ্যে মধুচন্দ্রিকা চালিথিবা চর্চার বিষয় পালটিছি এ সম্পর্করে শিল্পীঙ্ক সহ যোগাযোগ করিবারু কোণসি প্রতিক্রিয়া মিলি পারি নাহিঁ তেবে উক্ত ঘটনা উপরে জেলা প্রশাসন দৃষ্টি দেবাকু সাধারণরে দাবি হেউছি ଯେହେତୁ ମୁଁ ପ୍ରଥମେ ଅଙ୍ଗନବାଡ଼ିରେ ମାସେ ହେବ ରହିଲି ମାସେ ହେବ ରହିଲା ପରେ ଯେମାନେ ଯେତେବେଳେ ଅଙ୍ଗନବାଡ଼ି କର୍ମୀ ମୋତେ କହିଲେ ଯେ 2,000 ଟଙ୍କା ଉଠା ହେବ ସିଡିପିଓ ପଇସା ନେବେ ମୁଁ ତା 2,000 ଟଙ୍କା ଚେକ୍ରେ ସାଇନ୍ କଲି ତାପରେ ଆଉ ଗୋଟେ ଚେକ୍ ନେଇଗଲେ 3,000 ଟଙ୍କାର 3,000 ଟଙ୍କାର ଚେକ୍ ନେଇକି ଗଲା ପରେ ମୁଁ ସେ 3,000 ଟଙ୍କା ଚେକ୍ରେ ସାଇନ୍ କଲି ତାପରେ ମୁଁ ଶୁଣିଲି ଯେ ଅଧିକା ପଇସା ଉଠାଇଛି ଶୁଣିଲାକୁ ମୋତେ ସେ ବ୍ଲକ୍ରେ ଯାଇ ସୁପରଭାଇଜର୍ ପଚାରିଲା ପରେ ସେଟା ମିଟିଂ ଥିଲା ପଚାରିଲା ସେ କହିଲେ 50,000 ଟଙ୍କା ଉଠାଇଛି ମୁଁ ଯେହେତୁ ଏସ୍ଏମ୍ବି ଆକାଉଣ୍ଟରେ ଅଛି ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି ମୋତେ ଲୁଚେଇକି ପଇସା ଉଠାଇଲେ ଆହୁରି 45,000 ଟଙ୍କା ତାପରେ ଇଏ ଅଙ୍ଗନବାଡ଼ିରେ ବର୍ତ୍ତମାନ କ୍ୟାସ୍ ବୁକ୍ ଲେଜର୍ କିଛି ନାହିଁ 2021 ମସିହାରେ କ୍ୟାସ୍ ବୁକ୍ ଲେଜର୍ ନାହିଁ ଏଠି ଷ୍ଟକ୍ ରେଜିଷ୍ଟର୍ ନାହିଁ ଏଠି କିଛି ନାହିଁ ଏଠି କେମିତି ଅଙ୍ଗନବାଡ଼ି ଚାଲିଛି ଷ୍ଟକ୍ ରେଜିଷ୍ଟର୍ ନାହିଁ ବୋଲି ଆପଣ କେମିତି କହୁଛନ୍ତି ସେ କହୁଛନ୍ତି ଯେ ସବୁ ଭୁଲ ମୁଁ ହିସାବ କଲେ ଦେବି ସବୁ ନା ଅଭିଯୋଗ ଏବେ ତ ନୂଆ ହେଲା ଆଉ ମୁଁ ଆଉ ପ୍ରଥମ ତ ଏବେ ବାହାରିଲି ଯାଇ ସିଦ୍ଧୁସେନ ସୁପରଭାଇଜର ତାଙ୍କ ମିଟିଂରେ କହିଥିଲି ଆଉ କ'ଣ ଦାବି ଦେଖିବ ଏଟା କେବଳ ମୌଖିକ ସମସ୍ତଙ୍କୁ ଶୁଣିବାକୁ ପାଇଛନ୍ତି ନା ଏଟା ରିଏଲି ଆପଣ ଫିଜିକାଲି ଦେଖିଛନ୍ତି ଫିଜିକାଲି ସେ ମୋତେ କହିଲେ ଯେ ତାଙ୍କ ଯେଉଁ ଅଙ୍ଗନବାଡ଼ି ୱାର୍ଡ଼ର ମିଟିଂ ଥିଲା ମୁଁ ସେଠି କହିଲା ପରେ ସେ ମୋତେ କହିଲେ 50,000 ଟଙ୍କା ମୁଁ ଉଠେଇଛି ମୁଁ ସେଠି ପଚାରିଲି ଯେ 50,000 କ'ଣ ପାଇଁ ମୋତେ ତ କହିଲେ 5,000 ଟଙ୍କା 50,000 ଟଙ୍କା କ'ଣ ପାଇଁ ଉଠେଇଛ ତାର ହିସାବ କାହିଁ ନା ହଁ ହିସାବ ମୁଁ ଦେଇଦେବି ମୁଁ କହିଲି କ୍ୟାସ୍ ବୁକ୍ ଲେଜର୍ କାହିଁକି ନା କ୍ୟାସ୍ ବୁକ୍ ଲେଜର୍ ମୋର 2021 ମସିହାରେ କ୍ୟାସ୍ ବୁକ୍ ଲେଜର୍ ନାହିଁ ମୁଁ ଲେଖା ହେଉଛି ଦେବି ଯଦି ଅଙ୍ଗନବାଡ଼ି କେନ୍ଦ୍ରରେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଏଠି 2021 ମସିହାରେ କ୍ୟାସ୍ ବୁକ୍ ଲେଜର୍ ନାହିଁ ଏଠି କେମିତି ତା'ର ପଇସା ଆସୁଛି କେମିତି ପଇସା ଉଠା ହେଉଛି କେମିତି ଖର୍ଚ୍ଚ ହେଉଛି କେମିତି ଚାରି ଆମ ଅଙ୍ଗନବାଡ଼ି 4ଟି ୱାର୍ଡ଼କୁ ନେଇ ଗଠିତ ହୋଇଛି 4ଟି ୱାର୍ଡ଼ରୁ ଲୋକଙ୍କୁ ଡକେଇଥିଲି ଏ ବିଷୟରେ ଲୋକଙ୍କୁ ସବୁ ଅବଗତ କରେଇଲି ନା 50,000 ମୁଁ ୱାର୍ଡ଼ ମୋର ସାଇନ୍ କରିଥିଲି ମୁଁ 5 ମାସର ଅଣ୍ଡା ବାଣ୍ଟିଦେଲି ପଇସା ଆସିଦେଲେ ମୁଁ 50,000 ଉଠେଇକି ମୁଁ ତାଙ୍କୁ କହିଛି ଆଉ ମୁଁ କହିକି ମୁଁ ତାଙ୍କୁ କହିଲି ମୁଁ ହଁ ଡାକ୍ତର ଉଠେଇକି ମୁଁ ନୋଟିସ୍ ଡକେଇଲି ମିଟିଂ କରିବି ବୋଲି ୱାର୍ଡ଼ ମୋର ଛତି ମାରିଦେଲା ନୋଟିସ୍ କାଟିଲି ଆପଣଙ୍କ ରେଜୁଲେସନ୍ ଠିକ୍ ନାହିଁ ହଁ ରେଜୁଲେସନ୍ ମୁଁ ଡାକିବା କରିବା ପାଇଁ ଡାକିଥିଲି ସେ ଛତି ମାରି କିଛି ପାଉନ ଦୂରୀ ଲୋକ ଅଣ୍ଡା ଛତିଆ ଲୋକ ମୁଁ ଡାକ ଲୋକ ଅଣ୍ଡା ଛତିଆ ପାଉନ ଦେବି ମୋତେ କହିବେ ମୁଁ ଯାହା ଆକ୍ସନ୍ ନେବି କହିବି ମୁଁ ସମସ୍ତଙ୍କୁ ଦେଇଛି ଯିଏ ନେଇନଥିବି ଅଣ୍ଡା ଛତିଆ କ'ଣ ପାଇଁ ଲୋକମାନେ ଡାକ ଯେଉଁ ବେନିଫିସିଆରୀ ଅଛନ୍ତି ଯଦି ସେମାନେ କହିବେ ଆମେ ନେଇନୁ କି ପାଇଲୁ ତ ଯାହା ଆକ୍ସନ୍ କରିବେ ଆଉ ହେଉଛି ଯେ ଆମ କାଉପଡ଼ା ଗ୍ରାମ ପଞ୍ଚାୟତର ଏ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ଗୋଲାପୀ ମଞ୍ଜୁରୀ ଜେନା ସେ ଦିଦି ଅଛନ୍ତି ତେଣୁକରି ଯାହା ତ 5-10 ବର୍ଷ ହେଲା ରହିଲେଣି କିଛି କମ୍ପ୍ଲେନ୍ ନଥିଲା ବର୍ତ୍ତମାନ 18 ମସିହାଠୁ ରେଜୁଲେସନ୍ ତାଙ୍କ କହିବା କଥା ଆମର ଲେଖା ହେଇନି ଆମେ ଗୋଟେ ରେଜୁଲେସନ୍ ଗଭର୍ଣ୍ଣମେଣ୍ଟ ସିନା କରିଥିଲା କରୋନା ପାଇଁକି ଡିଷ୍ଟାନ୍ସରେ କରିଥିଲା କିନ୍ତୁ ଗଭର୍ଣ୍ଣମେଣ୍ଟ କାମ ଥିଲା ନା ନାହିଁ ରେଜୁଲେସନ୍ଟା ଲେଖା ପଇସା ଆସୁଛି ଅଣ୍ଡା ଚାଉଳ ଭଲ ମଧ୍ୟ ରେଜୁଲେସନ୍ ଲେଖା ହେଉଛି କାରଣ ଆମ ଡକୁମେଣ୍ଟ ଠିକ୍ ନାହିଁ ମୁଁ ଡକୁମେଣ୍ଟ ଠିକ୍ କରିକି ଦେବି ଯେଉଁ ଗଣ୍ଡଗୋଳଟା ହେଇଛି ସେଟା ଆମେ ମିଟିଂ ଆଦି ତ ଆସିଥିଲେ କଥା ଫାଇନାଲ୍ ହେଇଯାଇଛନ୍ତି ଆସିଲେନି ଆମେ ଏଇ ନେହରାନୀ ମତ କରି ଆସିବାରୁ ଆସୁଛନ୍ତି ଏପଟ ସେପଟ ହେଉଛି ଯାଞ୍ଚ କମିଟି କରୁଥିଲା କ'ଣ ଅଣ୍ଡା ଛତୁଆ ଏମିତି କାହାକୁ ମିଳିନି ଏ ସମୟରେ ନା ସମସ୍ତଙ୍କୁ ମିଳିଛି ସମସ୍ତଙ୍କୁ ମିଳିଛି
ଆଲୋଚନା କରିବା ପାଇଁ ସେଇ ଏପଟ ସେପଟ ହଉଛନ୍ତି ପାଞ୍ଚ ଜଣ ଯଦି ଆସିଥିଲେ ଏତେ।